କେନ୍ ଗାଁର? ବେଚୁଆଲି ତୁମର ନା କାଁ ନା? ଜଗମୋହନ ନାଗ ତୁମେ ଭତ୍ତା ମିଲୁଛେ ତମକୁ? ମିଲୁଛେ କେତେ ବର୍ଷ ହେଲାନ? 70। ହଁ ତୁମେ କେନ୍ ବାବଦ ନେଇକରି ଇଟା ଗୀତଟେ ଗାଇବା ଲାଗି କହୁଛ? ଖେର ବାବଦ ମୋର୍ ମନ ସଗରେ। ମନ୍ ସକ୍ରେ ହଁ ବେଲେ ଆମେ ଶୁଣମା ଏଇଚିନକା ସୁଭଦ୍ରା ଯୋଜନା ବିଷୟରେ ହଏ ଗୀତଟା। ହଏ ଠିକ୍ ଅଛେ ଷ୍ଟାର୍ଟ କର ସିନେ ଆମେ ପଠାମା ହଁ ମୁଖ୍ୟମନ୍ତ୍ରୀ ନେକେ। ହଁ ଗାବି ହଁ ଗ ହଏ ଗो କମ୍ପ୍ୟୁଟର ବାଲା ଇ ପଇସା କେନ୍ତା ନେଇ ପଡ଼ଲା। ହେ ଗो କମ୍ପ୍ୟୁଟର ବାଲା ସୁଭଦ୍ରା ଯୋଜନା କେନ୍ତା ହେଲା। ଏମା ସକରେ ଯେ ପଡ଼ଲା ମୋରଟା କେନ୍ତା ନେଇ ପଡ଼ଲା। ହେ ଗो କମ୍ପ୍ୟୁଟର ବାଲା ମୋର୍ ପଇସା କେନ୍ତା ନେଇ ପଡ଼ଲା। ହେ ଗো ବହୁ ଧାଙ୍ଗରି ଜଲ୍ଦି ଜାନା କେ ଚେକ୍ କରି যদি পয়সা যদি নি দেখাবা ଯିବୁ ଖାତାକେ ଅପଡେଟ୍ କରି ଗୋ ସୁନ୍ଦରୀ ଗୁରି ପଇସା ପଡ଼ି ଯିବା ଝଟ୍ କରି। ହେ ଗୋ ମ୍ୟାନେଜର ପିଲା ମୋର୍ ଖାତାଟା କେନ୍ତା ହେଲା। ଏମା ସକରେ ଯେ ପଡ଼ଲା ମୋରଟା ନେଇ ପଡ଼ଲା। ହେ ଗୋ ମ୍ୟାନେଜର ପିଲା ଇ ଖାତାଟା କେନ୍ତା ହେଲା। ହେ ଗୋ ସୁନ୍ଦରୀ ଗୌରୀ ଖାତାକେ ମୁଇଁ ଦିଛେ ନା ଅପଡେଟ୍ କରି ସିମର ଦେବୁ ହାତକେ ସାଫ କରି ଗୋ ସୁନ୍ଦରୀ ଗୌରୀ ପଇସା ପଡ଼ି ଯିବା ଝଟ୍ କରି।